ହ୍ୟାଲୋ ପିଲାମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ସରେ ତୁମେ କାରକ ବିଭକ୍ତି ବିଷୟରେ ନିହାତି ଭାବରେ ଗୋଟିଏ ପ୍ରଶ୍ନ ଦେଖିଥିବ। ଆସନ୍ତୁ, ସେଇ କାରକ ବିଭକ୍ତିକୁ ଟିକେ ସହଜରେ ଜାଣିବା। ଆଚ୍ଛା, କାରକ ଆମର କେତେ ପ୍ରକାରର ପିଲାମାନେ? ଛଅ ପ୍ରକାରର। ବିଭକ୍ତି ତମେ ମାନେ ଜାଣିଥିବ ସାତ ପ୍ରକାରର। କୋଉ କାରକରେ କୋଉ ବିଭକ୍ତି ହୁଏ ଦେଖ। କର୍ତ୍ତା କାରକରେ ପ୍ରଥମା ବିଭକ୍ତି, କର୍ମ କାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟା, ସମ୍ପ୍ରଦାନେ ଚତୁର୍ଥୀ, ଅପାଦାନେ ପଞ୍ଚମୀ। ପିଲାମାନେ, ଷଷ୍ଠୀ ହେଇଯିବ କ'ଣ ନା ଷଷ୍ଠୀ ପାଇଁ କୌଣସି କାରକ ନାହିଁ, ସମ୍ବନ୍ଧ ଅର୍ଥରେ ଷଷ୍ଠୀ। ସପ୍ତମୀ ହେଉଛି ଅଧିକରଣ କାରକ। ଆଚ୍ଛା, ଏବେ ଦେଖ କେମିତି ସହଜରେ ୟାକୁ ଟିକେ ମନେ ରଖିବ। ତମେ ମାନେ ସିଧା ମନେ ରଖ, ଟି, କୁ, ରେ ବା ଦ୍ୱାରା, ରେ ବା ଦ୍ୱାରା। ଚତୁର୍ଥୀ ହେଉଛି କ'ଣ? ପାଇଁ। ଟି, କୁ, ରେ, କୁ, କୁ ବା ପାଇଁ, ରୁ, ର, ରେ। ହେଲା? ଯେମିତି ମୁଁ କହିପାରିବି, କର୍ତ୍ତା କାରକରେ ଟି ଲାଗିଥିବ, ବାଳକଟି ହେଲା, ଫୁଲଟି ଫୁଟିଲା, ଫୁଲଟି। କର୍ମକାରକରେ ସବୁବେଳେ ପିଲାମାନେ କୁ ଲାଗିଥିବ। ତମମାନେ ଦେଖିବ, ମୁଁ ବିଦ୍ୟାଳୟକୁ ଯାଉଛି, ତ କୁ କର୍ମକାରକ ହେଲା। ମୁଁ ପିତାଙ୍କୁ ଖାଇବା ପାଇଁ ଭାତ ଦେଲି, ତ ପିତାଙ୍କୁ ହେଇଯିବ କର୍ମକାରକ। କରଣ, ମୁଁ କଲମରେ ଲେଖୁଛି ବା କଲମ ଦ୍ୱାରା ଲେଖୁଛି, କଲମରେ ହେଇଯିବ କରଣ କାରକ ପିଲାମାନେ, ତୃତୀୟ ବିଭକ୍ତି। ସମ୍ପ୍ରଦାନ ମାନେ ଦାନ ଅର୍ଥରେ, ମା ଭିକାରୀକୁ ବସ୍ତ୍ର ଦାନ କଲେ, ଭିକାରୀକୁ ହେଲା। ପଞ୍ଚମୀ ପିଲାମାନେ ରୁ ଥିବ, ଗଛ, ଗଛରୁ ପତ୍ରଟି ପଡ଼ିଲା, ଗଛରୁ, ଏଠି ପଞ୍ଚମୀ ହେଲା। ପଞ୍ଚମୀ ବିଭକ୍ତି ହେଇଗଲା ଏବଂ କୋଉ କାରକ ହେଇଯିବ ପଞ୍ଚମୀ ବିଭକ୍ତି? ଅପାଦାନ କାରକ। ସମ୍ବନ୍ଧ ଅର୍ଥରେ ପିଲାମାନେ ଷଷ୍ଠୀ, ତ ସବୁବେଳେ ର ଲାଗିଥିବ। ଆଉ ଅଧିକରଣ ପିଲାମାନେ ତମେ ଦେଖିବ ରେ ଲାଗିଥିବ। ଯେମିତି ମୁଁ କହିବି, ସକାଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସକାଳେ। ଏବଂ ତମେମାନେ କହିପାରିବ ଆଉ କ'ଣ? ଅମିତାଭ ବଚ୍ଚନ ଅଭିନୟରେ ନିପୁଣ ଅଟେ, ଅଭିନୟରେ ହେଲା। ସ୍ଥାନାଧିକରଣ, କାଳାଧିକରଣ ଏବଂ ବିଷୟାଧିକରଣ ତିନିଟା ଅଛି ପିଲାମାନେ, ତ ଏଇଟା ଆମେ ମାନେ ମନେ ରଖିବା। ତମକୁ ଗୋଟେ ପ୍ରଶ୍ନ, ମା ଧୋବାକୁ ଧୋଇବା ପାଇଁ ଲୁଗା ଦେଲେ, ତ ଧୋବାକୁ ମତେ ତମେ ମାନେ କମେଣ୍ଟ ବକ୍ସରେ କୁହ, ଧୋବାକୁ କୋଉ କାରକ ହେବ? ଧନ୍ୟବାଦ।